ନମସ୍କାର, ଜୟ ଜଗନ୍ନାଥ। ମୁଁ ନୟନବ ଧବା, ଆମି ଭବ ତୁମେ ଭବ। ତ ଓଡ଼ିଶାର ଗଣିତ ଦର୍ଶକ ମନ ଭାଇ ପ୍ରଣାମ, ଆମ ଯାତ୍ରା ଦଳ ଟିମ୍ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଓ ଆଜିର ନାଟକ ଆପଣମାନେ ଦେଖନ୍ତୁ, କଳାଙ୍ଗ ପାଖରେ ଆପଣମାନେ ଜାଣିଥିବେ, ବିଜୁପୁର ଗେଟ୍ ଆସିଲେ କଳାଙ୍ଗ ପାଖରେ ଗୋବର୍ଦ୍ଧନପୁର ଚାଲିଛି ଆମର ଆଜି ଲବକୁଶ ଜନ୍ମ ନାଟକ। କାଲିଠାରୁ ତ ଦୁଇ ଦିନ ବନ୍ଦ, କାହିଁକିନା ସାର୍ଙ୍କର ଅଛି ରିଲେଟିଭ୍ର ମ୍ୟାରେଜ୍ ତାଙ୍କ ଭାଇଙ୍କର, ତ ପରଦିନ ଠାରୁ ଏକପଟେ ଅଛି 8 ତାରିଖରୁ। ତ ଆପଣମାନେ ଆସନ୍ତୁ, ଆମ ଦର୍ପଣାନପୁର ପାଖରେ ପଡ଼ିଛି ତୁଳସୀ ବର୍ଣ୍ଣାଟ୍ୟ, ଯିଏକି ଭାଇଲାଲ ପିୟୁଷର ନାଟକ। ତ 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନାଟକ, ଆପଣମାନେ ଆସନ୍ତୁ ନାଟକ ଦେଖିବେ। ଏହି ତୁଳସୀ ବର୍ଣ୍ଣାଟ୍ୟର ଗୋପାଲ କରୁଥିବା ନାଟକ, ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ନିଶ୍ଚୟ ଆସନ୍ତୁ ଦେଖନ୍ତୁ। ଆମ ଗ୍ରୀନ ହଲ୍ର ମାହୁଲ, ଗ୍ରୀନ ହଲ୍ରେ କଳାକାରମାନେ ବର୍ତ୍ତମାନ ଅଛନ୍ତି ଏଇ ଗୋବର୍ଦ୍ଧନପୁର ଗ୍ରାମରେ, ଆମର ବଜରମ୍ବାଲି, ତାପରେ ଏପଟେ ଅଛନ୍ତି ବର୍ଷା, ତାପରେ ଏପଟେ ଆମର ତ ଦେଖନ୍ତୁ ପିଲାଟି କେମିତି ହେଉଛି, ପୁରା ଉତ୍ପାଦନ ପୁରା ଛିନ୍ ଛେଦ୍ର କରୁଛି ପିଲାଟି। ଏପଟେ ମେକଅପ୍ ନେଉଛନ୍ତି ବାବୁ ଭାଇ ଆଉ ଟୁକୁ ଭାଇ, ସମସ୍ତ କଳାକାରମାନେ ଚାଲିଛି ଗୋବର୍ଦ୍ଧନପୁର ଗ୍ରାମରେ। ଶିବ ପାର୍ବତୀ ଆମର ସିଲୁ ଭାଇ ଆଉ ସୁକୁଟି ଭାଇ ଆସୁଛନ୍ତି, ତ ନାଟକ ଜାରି ରହିଛି। ଗରମ, ଏମିତି ଗରମ ଲାଗୁଛି ଦେଖନ୍ତୁ, ଦୁଇ ଦୁଇଟା ଫ୍ୟାନ୍, ସେପଟେ ଗୋଟେ ଫ୍ୟାନ୍ ଲାଗିଛି, ଏପଟେ ବି ଗୋଟେ ଫ୍ୟାନ୍ ଲାଗିଛି, ତଥାପି ଏଇଠି ଗୋଟେ 3ଟି ଫ୍ୟାନ୍, ତଥାପି ଝାଳ କମୁନି, ଏତେ ଜୋରେ ଗରମ ହେଉଛି, ଆପଣମାନେ ବି ନିଜେ ଅନୁଭବ କରିପାରିଥିବେ। ତ ଆପଣମାନେ ଖାଲିରେ ବୁଲୁଛନ୍ତି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି, ଆମେ କେତେ ପୋଷାକ ପିନ୍ଧୁ ଦେଖନ୍ତୁ, ଅଳଙ୍କାର ସମସ୍ତେ ବି ଅଳଙ୍କାର ପିନ୍ଧୁ, ଅଳଙ୍କାରରେ ଆପଣମାନେ ଚିନ୍ତା କରିପାରୁଥିବେ କେତେ କଷ୍ଟ ହେଉଥିବ, କଳାକାର ଜୀବନ ତ ଆପଣମାନେ ଜାଣିଛନ୍ତି କେତେ କଷ୍ଟଦାୟକ, ତଥାପି ଆମେ ଜାରି ରଖିଛୁ ନାଟକ। ସେ ଠାକୁରଙ୍କର ଅନୁଷ୍ଠାନ ଆଉ ଠାକୁରଙ୍କର ଆଶୀର୍ବାଦରେ ନାଟକ ପରିବେଷଣ କରୁଛୁ ବହୁତ ବହୁତ ଗାଁକୁ ଯାଇକି, ଯେତେ ଗରମ ହେଉ ବା ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକର ହେଉ, ସବୁ ଝଡ଼ଝଞ୍ଜାକୁ ସହ୍ୟ କରି ସେ ପ୍ରଭୁ ରଘୁନାଥଙ୍କର ନାମଗାନ କରୁଛୁ। ତ ଗରମର ମାହୁଲରେ ସବୁଆଡ଼େ ଫ୍ୟାନ୍ ଲାଗିକି ବସିଛନ୍ତି ପିଲାମାନେ ଆମର, ତଥାପି ନାଟକ ଜାରି ରହିଛି, ତ କେହି ବି ସମ୍ଭାଳି ପାରୁନାହାନ୍ତି ଏତେ ଗରମ ମାତ୍ରାରେ ହେଉଛି ଗରମ, ଆପଣମାନେ ବି ନିଶ୍ଚୟ ଜାଣିପାରୁଥିବେ କେତେ ଜୋରରେ ଗରମ ହେଉଛି। ଗରମରେ ତ ନାଟକ କରିବାଟା ବହୁତ କଷ୍ଟ ହେଉଛି, ତ ଏତେ ଜିନିଷ ଅଳଙ୍କାର ଦେଖନ୍ତୁ ଆପଣମାନେ,
ଜାଣିପାରୁ କେତେ ଅଳଙ୍କାର ଅଳଙ୍କାର କେତେ ମାତ୍ରାରେ ବିନ୍ଧା ହେଇଛି। ଅଳଙ୍କାର ପିନ୍ଧିଲେ ଦେହରେ ଗରମ ରହେ, ସମସ୍ତେ ଗରମରେ ପୁରା ଝାଳରେ ଭିଜି ଯାଉଛନ୍ତି ଟୋଟାଲ। ବର୍ଷା ଆମର ଚିନ୍ତିତରେ ଅଛନ୍ତି ଗରମ ପାଇଁ, କାହିଁକିନା ଗରମରେ ସମସ୍ତେ ବି ଟେନସନ୍ ଅଛୁ। ଏ ଗରମରେ ଇଆଡ଼େ ହାଲୋଜିନ୍ ଲାଇଟ୍ ଷ୍ଟେଜ୍ ଉପରେ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟଦାୟକ, ତଥାପି ଠାକୁରଙ୍କର ଆଶୀର୍ବାଦ ରହୁ, ନାଟକ ଆମେ ଜାରି ରଖୁ। ଜୟ ଜଗନ୍ନାଥ, ଜୟ ବାବା। ମୋ ପୁଷ୍ପ ଜେନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି ଏଠାରେ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି